ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସର କବଳରୁ ମାତା ଦେବକୀ ଆଉ ପିତା ବସୁଦେବଙ୍କୁ ଯେତେବେଳେ ମୁକୁଳାଇବାକୁ ଯାଇଥିଲେ, ସେତେବେଳେ ତାଙ୍କୁ 14 ବର୍ଷ ହୋଇଥିଲା। ସେତେବେଳେ ମାତା ପଚାରିଲେ, "ପୁତ୍ର, ତୁମେ ତ ଭଗବାନ। ତୁମେ ଚାହିଁଥିଲେ ଆମକୁ ଜଲ୍ଦି ଆମକୁ ମୁକୁଳାଇ ଦେଇଥାନ୍ତ, ତାହେଲେ ଏତେ ଡେରି କ'ଣ ପାଇଁ କଲ?" ଏଇଆ ଶୁଣି ଶ୍ରୀକୃଷ୍ଣ କହିଲେ କି, "ମାତା, କ'ଣ ପୂର୍ବ ଜନ୍ମରେ ଆପଣ ମୋତେ 14 ବର୍ଷ ବନବାସ ପଠାଇ ନଥିଲେ?" ଏହା ଶୁଣି ମାତା ବିଚଳିତ ହେଇଗଲେ। ପଚାରିଲେ, "ତୁମେ ଏ କ'ଣ କହୁଛ ପୁତ୍ର?" ଶ୍ରୀକୃଷ୍ଣ କହିଲେ, "ମାତା, ମୁଁ ପୂର୍ବ ଜନ୍ମରେ ରାମ ଥିଲି ଆଉ ଆପଣ ମାତା କୈକେୟୀ ଥିଲେ। ତ ଆପଣଙ୍କ ପାଇଁ ମୁଁ 14 ବର୍ଷ ବନବାସ ଯାଇଥିଲି। ସେଥିପାଇଁ ଆପଣଙ୍କୁ ଏ ଜନ୍ମରେ ଏଇ ଦୁଃଖ ଭୋଗିବାକୁ ପଡ଼ିଥିଲା।" ତାପରେ ମାତା ପଚାରିଲେ କି, "ତାହେଲେ ଯଶୋଦା କିଏ?" କୃଷ୍ଣ କହିଲେ, "ଯଶୋଦା ଥିଲେ ଆର ଜନ୍ମରେ ମାତା କୌଶଲ୍ୟା, ଯିଏକି ପୁତ୍ରର ବିୟୋଗ 14 ବର୍ଷ ସହିଥିଲେ। ସେଥିପାଇଁ ଏ ଜନ୍ମରେ ମୁଁ 14 ବର୍ଷ ତାଙ୍କ ପାଖରେ ରହି ତାଙ୍କ ପୁତ୍ରର ପ୍ରେମ ଜଣେଇଲି।" ଏହା କହିବାର କାରଣ ଏଇଆ କି ଯେ ସେ ଜନ୍ମରେ କେହି କର୍ମ ଫଳରେ ବଞ୍ଚିଥିଲେ ନା ଏ ଜନ୍ମରେ କେହି କର୍ମର ଫଳରେ ବଞ୍ଚିବେ। ତେଣୁ ଯାହା ସହିତ ବି କିଛି ଖରାପ କରୁଛ, ଭାବି ଚିନ୍ତିକି କର। କାରଣ ଯାହା ସହିତ ଶତ୍ରୁତା କରୁଛ ନା, ସେଇଟା କିଛି ଦିନ ପାଇଁ, କିଛି ଜନ୍ମ ପାଇଁ ହେଲେ ତୁମେ ଯୋଉ ଭୁଲ କରିଛ, ସେଇଟା ତୁମର ବହୁତ ଜନ୍ମର ଫଳ ଖରାପ କରିପାରେ।